ତ ଭାଇମାନେ, ଚାଲନ୍ତୁ ଆମେ ଯିବା। ଆମ ଫୋର୍ଥ ଫ୍ଲୋରରେ ରହୁଛୁ ନା, ଏଇନା ତଳକୁ ଗଲାବେଳକୁ ଟିକେ ଟାଇମ୍ ଲାଗିବ। ତ ଜଲ୍ଦି ଯିବା ତଳକୁ, ଯିବା ଆଗକୁ। ମାନେ ବହୁତ ଏକ୍ସାଇଟମେଣ୍ଟ ଅଛି। ମାନେ ସେଠି ବିର୍ଲା ମନ୍ଦିରଟା ମୁଁ ଦେଖିବାକୁ ଯିବି ହେଲେ ବହୁତ ଏକ୍ସାଇଟମେଣ୍ଟ, ମାନେ ପୁରା ବ୍ୟସ୍ତ ବ୍ୟସ୍ତ ହେଇକି ଅଛି। ଏଠି ମୋର ଆଜି ଅଗଷ୍ଟ 15 ସେ କଥା ଫ୍ଲାଗ୍ ଲାଗିଛି ନା, ତ ଅଫିସରୁ ଯାଇକି ଆସିକି ଟିକେ ଜଷ୍ଟ ଫ୍ରେଶ୍ ହେଇକି ବାହାରୁଛି ଯିବୁ ବୋଲି। ଚାଲନ୍ତୁ। ତ ଭାଇ, ଫାଇନାଲି ମୁଁ ଆସିଗଲି ମନ୍ଦିର ପାଖକୁ, ଆଉ ଅଳ୍ପ ଟିକେ ବାଟ ରହିଲା। ମୁଁ ଆପଣଙ୍କୁ ଦେଖେଇବି ସେପଟ ସାଇଡ଼୍ରେ ବିର୍ଲା ମନ୍ଦିର। ଭାଇମାନେ, ଏଠିକି ଯିଏ ବି ଆସୁଛନ୍ତି, ଏଠି ଦୁଇଟା ଇଏ ରହୁଛି। ଗୋଟେ ଆମର ପ୍ଲାନେଟୋରିୟମ୍ ଯେଉଁ ଇଏ ଅଛି, ସେଇଟା ଗୋଟେ ପାର୍କିଂ ଗୋଟେ ଇଏ ଅଛି। ତାପରେ ଆମର ବିର୍ଲା ମନ୍ଦିରକୁ ଯିବା ପାଇଁ ଏଠି ବି ଆଉ ଗୋଟେ ପାର୍କିଂ ଅଛି। କିନ୍ତୁ ଏଠି ବି ସୁବିଧା କାହିଁ, ଏତେ ଉପରୁ କାହିଁ ଜାମ୍ରେ କାହିଁ ବେକାର ଆସିବ? ଏଇ ପାଖରେ ହିଁ ରଖିକି ଯାଇପାରିବ, ଜାଣିଲେ? ଚାଲନ୍ତୁ, ଆଗକୁ ଯିବା। ତ ଭାଇ, ଏଠି ଗାଡ଼ି ବହୁତ ରସ୍, ମାନେ ଛୋଟିଆ ଜାଗାଟାରେ ଗାଡ଼ି ଖାଲି ଯିବା ଆସିବା ଖାଲି ହେଉଛି। ମନ୍ଦିରକୁ ଯିବାକୁ ଯାଉଛନ୍ତି, ଏପଟେ ପ୍ଲାନେଟୋରିୟମକୁ ଯିବାକୁ ଯାଉଛନ୍ତି, ସବୁ ଇଏ କରୁଛନ୍ତି। ତ ଏପଟେ ଦେଖନ୍ତୁ, ବୁଦ୍ଧଙ୍କର ଇଏ ଅଛି ଷ୍ଟାଚୁ, ମାନେ ବହୁତ କିଛି ଷ୍ଟାଚୁ ଅଛି। ଏଇଟା ଆମର ପାର୍କିଂ ରହୁଛି ଏଇଟା ଆମର। ତ ଭାଇମାନେ, ମୋତେ ଫାଇନାଲି ଆଉ ଅଧଘଣ୍ଟା ପରେ ମୋତେ ମୋବାଇଲ ଦେଲେ। ମୋବାଇଲ ଧରିକି ଆସିଲି ମୁଁ। ଏଟା ଦେଖନ୍ତୁ, ଏଇ ଯେଉଁ ସାଇଡ଼ରେ ସବୁ ଏଇଠି ହାତ ମାରି ଯେଉଁ ସବୁ ରଖିଛି, ଇଏ ହେଉଛି କ'ଣ କହିଲେ, ଇଏ ମାନେ ଖାଲି ମାର୍ବଲ। ଇଏ ମାର୍ବଲ ଛଡ଼ା ଆଉ କିଛି ନାହିଁ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ଖାଲି ମାର୍ବଲ, ଆଉ ମାର୍ବଲ ବିନା ଆଉ କିଛି ନାହିଁ। ସବୁଠି ଏପଟ ସେପଟେ ଯେଉଁଠି ବି ଦେଖିବେ, ଖାଲି ମାର୍ବଲ ଏଇଟା, ଆଉ କିଛି ନାହିଁ ଏଇଟାରେ। ତ ଭାଇମାନେ, ଏଠି ଯେତେ ଓଡ଼ିଆ ଭାଇମାନେ ସମସ୍ତେ ଅଛନ୍ତି, ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହିବି ନା, ଆସନ୍ତୁ ଆପଣମାନେ ବିର୍ଲା ମନ୍ଦିରକୁ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ଭାଇ, ଦେଖିବାକୁ ଆମର ଯେମିତି ଜଗନ୍ନାଥ ମନ୍ଦିର ଯେମିତି ଧଳା ମୁଗୁନି ପଥର ସହିତ ଯେମିତି ମାର୍ବଲ ଯେମିତି ରହୁଛି, ଏଠି ହେଉଛି ଖାଲି ଧଳା ମାର୍ବଲ ପଥର ପୁରା, ଜାଣିଲେ? ଧଳା ମାର୍ବଲ ପଥର, ଧଳା ମାର୍ବଲ ତ ମାନେ ବହୁତ ଇଏ ଅଛି, ବହୁତ ଚିକଣିଆ ଅଛି ପୁରା। ଆପଣଙ୍କୁ ଫଟୋ ଅଛି, ଫଟୋ ଶୋ କରିବି, ଇଏ କରିବି, ଆପଣ ଦେଖିବେ। ଏ କ'ଣ ଗୋଟେ ଗାଡ଼ିରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଦେଖନ୍ତୁ, ଗୋଟେ ଗାଡ଼ି ଆକ୍ସିଡେଣ୍ଟ, ଗୋଟେ ଗାଡ଼ି ବାଡ଼େଇ ଦେଲାଣି, ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ତ ଯିଏ ବି ଭାଇମାନେ ଆସୁଛନ୍ତି ଏଠିକି, କେହି ଭୋଗରାଗ ଧରିକି ଆସନ୍ତୁନି, କାହିଁକି ନା ଭୋଗରାଗ ଦେଖନ୍ତୁ, ଏପଟେ ଦେଖାଉଛି ଆପଣ, ଏପଟେ ପୁରା ଭୋଗରାଗ ମିଳୁଛି। ଏପଟେ ସବୁ କିଣାକିଣି ଜିନିଷ କିଣାକିଣି କରିବା ପାଇଁ ମିଳୁଛି। ଆଉ ଏପଟେ ସବୁ ଆଖୁ ରସ ଇଏ କରିକି ସବୁ ମିଳୁଛି, ଫୁଲ ଘରିକା ସବୁ ମିଳୁଛି, ତା ସହିତ ସବୁ କିଛି ମିଳୁଛି। ଆପଣ ଯିଏ ବି ଭାଇମାନେ ଆସିବାକୁ ଚାହୁଁଛନ୍ତି, ଆସନ୍ତୁ, ଲେକିନ୍ ସତର୍କତା ଅବଲମ୍ବନ କରିକି ଆସନ୍ତୁ। ତ ଭାଇମାନେ, ମୁଁ ଯାଇକି ଆଇଲି, ଫାଇନାଲି ବିର୍ଲା ମନ୍ଦିର ବୁଲିକି ଆଇଲି। ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ବୁଲିକି ଆଇଲି। ଆଉ ଫାର୍ଷ୍ଟ ଟାଇମ୍ ମୋତେ କିନ୍ତୁ ମନା କରିଦେଲେ ନା ମୋବାଇଲ ଆଲାଉ ନାହିଁ, ମୋବାଇଲ ଜମା କରିବାକୁ ପଡ଼ିବ। ତା ପଛରେ ଯେମିତି 5:30 ପରେ ହେଇଗଲା, ସେ ସେଇଠୁ ମୋବାଇଲ ଆଲାଉ କଲେ, କହିଲେ ହଁ, ମୋବାଇଲ ନେଇକି ଯାଇପାରିବେ। ତ ମୁଁ ଆଉ ଥରେ ପୁଣି ଗଲି। ମୁଁ କହିଲି ନାଇଁ, ଦେଖିବାକୁ ପଡ଼ିବ ବିର୍ଲା ମନ୍ଦିର ଦେଖିବାକୁ କେମିତିଆ। ତ ଆମର ଦର୍ଶକଙ୍କୁ ନ ଦେଖିଲେ ସେଇଠୁ ଅସୁବିଧା ହେବନି। ସେଇ ସକାଶେ ଆସିଲି, ସେଇଠୁ ଦେଖିଲି ଆପଣ ସମସ୍ତଙ୍କୁ। ତ ଭାଇମାନେ, ମୋର ଫାଇନାଲି ବିର୍ଲା ମନ୍ଦିରରୁ ମୁଁ ବୁଲିକି ଆସି ସାରିଲି। ଏପଟେ ବିର୍ଲା ମନ୍ଦିର ପ୍ଲାନେଟୋରିୟମ୍ ଅଛି ଗୋଟେ ଇଏରେ, ଏଇଟା କାର୍ ପାର୍କିଂ ଅଛି। ସେପଟ ସାଇଡ଼୍ରେ ବାଇକ୍ ପାର୍କିଂ ଅଛି, ଏପଟେ ବାଇକ୍ ପାର୍କିଂ ଅଛି। ତ ମୁଁ ଯାଉଛି, ସରିଲାଣି, ତାପରେ ଦେଖିବି। ଆଉ ଗୋଟେ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଚାଲନ୍ତୁ। ଇଏ ଦେଖନ୍ତୁ, ଇଏ ଆମର ଯେଉଁ ରକେଟ୍ ଯେଉଁ ନୁହେଁ କି, ଆମର ରକେଟ୍ ତିଆରି, ବହୁତ ବଢ଼ିଆ ହେଇଛି। କିଛି ନା କିଛି ଏଇଠି ଲଗେଇବା ପାଇଁ, ପବ୍ଲିସିଟି ଇଏ କରିବା ପାଇଁ। ତ ମୁଁ ଆପଣଙ୍କୁ ବିର୍ଲା ମନ୍ଦିର ଦେଖାଉଛି, ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ହାଇଦ୍ରାବାଦରେ ଯିଏ ବି ଭାଇମାନେ ଅଛନ୍ତି ତ ଆସନ୍ତୁ, ଆସିକି ଦେଖିକି ବି ଯାଆନ୍ତୁ। ତ ମୋତେ କିନ୍ତୁ ଭଲ ଲାଗିଲା ସବୁ। ଯିଏ ବି ଆସୁଛନ୍ତି ଆସନ୍ତୁ। ଏଇଠି ବ୍ଲଗ୍ ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ।